କନକ ବର୍ଦ୍ଧନ ସିଂ ଦେଓ ଓଡ଼ିଶା ରାଜନୀତିର ଜଣେ ବିଚକ୍ଷଣ ରାଜନେତା ଭାବରେ ବେଶ୍ ପରିଚିତ। ପାଟଣାଗଡ଼ ରାଜ ପରିବାରରେ 1956 ମସିହା ଜୁନ 14 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଜଣେ ରାଜନେତା ଭାବରେ ସେ ଭାରତୀୟ ଜନତା ପାର୍ଟିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ପରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ 1995 ସେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ 2000-2004 ଓ 2004-2009 ଏବଂ 2009-2014 ଓ 2014-2019 ଯାଏ ସେ 5 ଥର ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ ବିଜେପି ଓ ବିଜେଡି ମେଣ୍ଟ ସରକାରରେ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି।